ଆପଣମାନେ ଆଜ୍ଞା କେବେ ଲାଉ ପିଠା ଖାଇଛନ୍ତି କି? ଲାଉ ଏବଂ ନଡ଼ିଆ ପିଠା, ଆସନ୍ତୁ ଜାଣିବା। ପ୍ରଥମେ କ'ଣ କରିବେ? ଗୋଟେ ଲାଉକୁ ଆଣିବେ ଏବଂ ପନିକିରେ ଏମିତି ଦୁଇ ଫାଳ କରିଦେବେ। ଦୁଇ ଫାଳ କରିକି ଗୋଟେ ସାଇଡ଼ରେ ରଖିବେ ଏବଂ ଗୋଟେ ଲାଉକୁ କୁରକୁର କୁରକୁର କରିକି କୋରି ପକେଇବେ। ସବୁଗୁଡ଼ା କୋରି ପକେଇବେ, ଟିକେ ହେଲେ ଯେମିତି ଲାଗିକି ରହିବ ନାହିଁ। ତାପରେ ଆଉ ଫାଳେ ଯେଉଁ ଲାଉ ରଖିଥିଲେ, ତାକୁ ଚୁନ ଚୁନ କରି ଏଇଭଳି ଭାବେ କାଟିବେ। ତାପରେ କ'ଣ କରିବେ? ଗୋଟେ ନଡ଼ିଆ ଆଣିବେ, ନଡ଼ିଆକୁ ଫଟେଇ ଦେବେ ଏବଂ ଯେଉଁ ପାଣି ବାହାରିଲା ତାକୁ ପିଇଦେବେ। ଯେଉଁ ନଡ଼ିଆ ଥିବ, ତାକୁ ଭଲ ଭାବରେ କୋରିବେ, ପୁରା ଛୋଟ ଛୋଟ କରି କୋରିବେ, ଯେମିତି କୋରା ହେଉଛି ଆପଣମାନେ ଭିଜୁଆଲି ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି। ଏବଂ ଗୋଟେ ଅରୁଆ ଚାଉଳ ବଟାଟେ ପ୍ରସ୍ତୁତ କରିବେ। ସେଥିରେ କଟା ଯାଇଥିବା ଲାଉ, କୋରା ଯାଇଥିବା ଲାଉ, କୋରା ଯାଇଥିବା ନଡ଼ିଆ ଏବଂ କଟା ଯାଇଥିବା ନଡ଼ିଆକୁ ପକାଇବେ, ଲୁଣ ଚିନି ପକାଇବେ। ତାପରେ ତାକୁ ମିକ୍ସ କରିଦେବେ। ଭଲ ଭାବରେ ମିକ୍ସ କରିବେ, ଯେମିତି ସବୁ ପୁରା ମିକ୍ସ ହେଇଯିବ ଆଉ ପଶିଯିବ, ସେ ବାଟଣ ଯେମିତି ପଶିଯିବ ତା ଭିତରେ। ତାପରେ ଗୋଟେ କଡ଼େଇରେ ତେଲ ଗରମ କରିବେ। ତାପରେ ପ୍ରସ୍ତୁତ ହୋଇଥିବା ପିଠଉକୁ ଭଲ ଭାବରେ ତା ଉପରେ ପକାଇବେ, ଯେମିତିକି ପିଠା ଭଳିଆ। ପୋଡ଼ ପିଠା ଯେମିତି କରାଯାଏ, ଆପଣମାନେ ନିଶ୍ଚୟ ଦେଖିଥିବେ, ସେଇଭଳି ଭାବରେ ଟିକେ ଅଧିକ ଦେଇକି ରଖିବେ, ଯେମିତିକି ପିଠାଟା ଟିକେ ମୋଟା ହେବ। ଆପଣମାନଙ୍କୁ ଯେତିକି ମୋଟା ଦରକାର, ଆପଣ ସେଇ ହିସାବରେ କରିପାରିବେ। ଏଥିରେ ତେଲ ଟିକେ ଅଧିକ ଲାଗେ। ତାପରେ ଘୋଡ଼େଇ ଦେବେ ଏବଂ ଗୋଟେ ପଟ ହୋଇସାରିଲା ପରେ ଆର ପଟଟିକୁ ନଉଟେଇ ଦେବେ। ପିଠାଟା ଟିକେ ନରମ ହୁଏ, ତେଣୁ ତାକୁ ଭଲ ଭାବରେ ଧୀରେ ଧୀରେ ଦେଖିକି ଓଲଟେଇବେ, ନହେଲେ ପିଠାଟି ପୁରା ଭାଙ୍ଗିଯିବ। ଦୁଇ ପଟ ଭଲ ଭାବରେ ସେକି ହେଇସାରିଲା ପରେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ଲାଉ ପିଠା। ଏବେ ଆପଣ ୟାକୁ ନର୍ମାଲି ଖାଇପାରିବେ, ନହେଲେ ତା ସାଙ୍ଗରେ ମଟର ତରକାରୀ କରନ୍ତୁ ବା ଆଳୁ କଷା କରନ୍ତୁ, ସବୁ ୟା ସହ ଭଲ ଭାବରେ ଆପଣ ଖାଇପାରିବେ। ଆଉ ପିଠାଟି ବହୁତ ଟେଷ୍ଟି ହୋଇଥାଏ। ମୁଁ ତ ଖାଇଲି ଏବଂ ମୋତେ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।